ଜାଣିଛୁ ବୁଝିଲୁ କଣ ତୁ ତ ଦୁନିଆ ଛୁଆ କରୁଛୁ ପିଟି ଦେଇ ପାରେ ଆଉ ଗୋଟେ ଛୁଆ ଗଳି ପଡ଼ିବ ତୁ ଭାରି ପିଟିକି ଛୁଆ ଗଳିଲା ବେଲା ନା ଚିହ୍ନିଛୁ ମତେ ତୁ ତୁ କାହିଁ ସେଠି ରହିଛୁ କୋଉଠି ସେ ଯୋଉଠି ରହିଛୁ ମୁଁ ରହିଛି କଣ ମୁଁ ବା ବାହା ହେଇଥିଲି ମୋ ସ୍ୱାମୀ ମତେ ଛାଡ଼ିଦେଲା ଛାଡ଼ିଦେଲା ଯେ ହଁ ଜାନା ଆଉ ଥରେ ବାହା ହବ ଆଉ ଗୋଟେ ବାହା ହେଇଛି ତମକୁ ଆସିକି ବା କହୁଛି ତମକୁ ଆଇଲେ ମୁଁ ତତେ ରଖିବି ନହେଲେ ରଖିବିନି ମତେ ମତେ କହୁଛି ଯେ ପଇଡା ଘର ବୁଢୀକି ଆଇଲେ ମୁଁ ତତେ ରଖିବି ଘରେ ନହେଲେ ବୁଢ଼ୀ ତା ମୁହଁରେ ମୁତିବାକୁ ଯିବ କାହିଁକି ତୁ ମୁତିବୁନି କାହିଁ ମୋ ଗୋପାଳ ସମ୍ପତ୍ତି ନାହିଁ କି ହଁ ମୋ ଗୋପାଳ ସମ୍ପତ୍ତି ନାହିଁ କଣ ତୋ ଉପାର ସମ୍ପତ୍ତି ଅଛି ସମ୍ପତ୍ତି ଅଛି ପୋଷୁଛି ଆଉ ମୁଁ କାହିଁ ଯିବି କୁଆଡ଼େ ହଁ ମୁଁ ଯୋଉ କୁଆଡ଼େ କାହିଁ ଯିବି ଯିବୁନି ନା ଯିବୁନି ତ ନା ହଁ ନା ସତ କହୁଛୁ ସତ କହୁଛି ଯିବିନି ତୁ ଅଲବତ ଯିବୁ ତୋ ବୋପା ଯେ ସେ ଯିବ ଗଲୁ ଯାରେ କୋଉ ବୋପାକୁ ଡାକି ଆଣିବୁ କିଏ ନବ ମତେ ଦେଖିବା କେମିତି ଯିବୁନି ତୁ ଯା ଦେଖିଆ ଯା ଡାକି ଆଣେ ଯା ସେଟା କହିଲା ଏ ଗୋଡକୁ ଅପରେସନ କରିଦବ ତୁ ଭୁଲ ମାରିଦେଲା ମତେ ମାରିଦେଲା ମତେ ମାରିଦେଲା ମତେ ମାରିଦେଲା ରାଣ୍ଡଛା କଣ କରି ପାଇଲୁ କଣ ପାଇଲୁ ଯେତେ ବୋପା ଭାଇ ମତେ ରଖିଥିଲା କଣ ତୁ ତୁ ରଖିଛୁ ଯେତେ ମାରୁଛୁ ମାର କିନ୍ତୁ ତତେ ଆଜି ନ ନେଲେ ମୁଁ ଯିବିନି କେମିତି ଯା ଡାକି ଆଣିବୁ ଯା ସବାରି ବେହେରା ଡାକି ଆଣିବୁ ଯା ନବୁ ସବାରି ବେହେରା ଖଣ୍ଡେ ଡାକି ଆଣିବି ତୁ କଣ ଭାବୁଛୁ କି ନିଜକୁ ହେ ଏଠି ଯା ଭାରି ଚୁପ୍ ହେଇକି ମୁଁ ଯିବିନି ଲୋ ଯା ମୁଁ ଯିବିନି ହେଇ ଉଠୁ ମାଇଲୁ ଦେଖିଆ ମାଇଲୁ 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 ଦେଖିଆ ମାର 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 ପାଖକୁ ବସୁନୁ ଗୋଟେ ପାହାର ମାରୁନୁ ମାରେ ପାଖକୁ ବସିଲେ ସିନା ମାରୁନୁ ମୋ ବାଡ଼ି ପୁରା ପାଉନି ମୁଁ ବା ତୋ ପାଖରେ ବଇଛି ମାରେ ତୁ ଆଉ ପାଖକୁ ବସୁନୁ ବଇଛି ତୋ ପାଖରେ ମାରେ ମାରେ ଏଇଠି ବ ହଁ ମାର ମାର ଏଇଠି ବ ମାରେ ମାରେ ବାଡ଼େଇବି କି ନେଇ ଦେଖି ମାରୁନୁ ଦେଖିବୁ ମାର ଏଇଠି ବ ମୋର କେହି ନାହାନ୍ତି ତୋର କିଏ ଅଛି ହଁ ତୋର କେହି ନାହାନ୍ତି ସେଇ ଅଛି ତୋର ସେଇ କଣ୍ଟ୍ରାକୁ ହିଁ ତୁ ବାହା ହବୁ କଣ୍ଡରା ମୋ ଗାଁରେ ନାହିଁ କି ମୋର ଗୋଟେ ବନ୍ଧୁ ମାମୁଁ ହବ କଣ୍ଡରା ଅଛି କଣ କମଳା କଣ୍ଡରା ଭମଳା କଣ୍ଡରା ବାଉରିଆ କଣ୍ଡରା ଆଉ ହଡ଼ା କଣ୍ଡରା ଏସବୁ ଅଛନ୍ତି ତୁ କି ସୁନ୍ଦର ଦେଖାଯାଉଛି ଏମିତି କରିଦଉନୁ ଛାଡ଼େ ଆରାମ ଦେବି କାହିଁ ଚାଲିଛୁ କାହିଁ ଚାଲିଛୁ କାହିଁ ମୋ ଘରୁ କାହିଁ ଆଇଛୁ ଉଠି ଯା ତୀର୍ଥ ଉଠିଲୁ ବା ଉଠିଲୁ ଉଠି ଯା ମାରିବୁ ମାରେ ମାରୁନୁ ମାରେ ମାରିଲି କ'ଣ ତୋ କରିବୁ ବେକରେ ପକେଇଦେବି ବାଉଁଶ ଜାଣିଛୁ ପକେଇ ଦେବୁ ପକା ପକା ଦେଖିବୁ ଆଗ ପକେଇ ଦେଖିବୁ ପକେଇ ସାରେ ଦେଖୁନୁ ଛାଡୁନୁ ଛାଡୁନୁ ମୁଁ କାହିଁ ଆଉ ଆଣୁନୁ ଏଇ ବାଉଁଶ ତୋ ବେକରେ ପକେଇବି ହଁ ଏଇ ବାଉଁଶ ନା ଆଉ ବାଉଁଶ ଆଣିବୁ ଯା ଦେଖୁନୁ ତୋ ବେକରେ ପକେଇବି ଦେଖା ହଁ ତ ଟିକେ ଆଇଲରେ ସବୁ ଦେ ଟୁନି ହେ ଟୁନି ତୁ ଟିକେ ଆଇଲୁ ମୋ ପାଖ ଯାଏ ଟିକେ ଠିଆ ହବୁ ତା ବେକରେ ବାଉଁଶ ନ ପକେଇ ତିଥୁକୁ ଡାକୁନୁ ତିଥୁକୁ ଡାକେ ତିଥୁ କାହିଁ ଦେଖିବି ଏଇ ନାକକୁ ଏମିତି କରିଦଉନୁ ଟିକେ ଦଉନୁ ଗୋସେଇ ଛଟା ରାଣ୍ଡ ଛଟା ସେମିତି କାହିଁ ହଉଛି କିଲୋ ଆଲୋ ସେମିତି ହଉଛି ତତେ କାମୁଡ଼ି ଦେବି ଲୋ କାମୁଡ଼ି କାହାକୁ କାମୁଡ଼ିବୁ ତତେ କାମୁଡ଼ି ଦେବି କାହିଁ କାମୁଡ଼ିବୁ ମୁଁ ସେତେ ମରିଦେବି କାମୁଡ଼ିକି ହଁ ମରିଦେବି ମାରିଦେବୁ ହୁଁ ମାରିଲୁ ହୁଁ ତୋ ବୋପା ଆଗ ଆସିବ ଏଠିକି ଗଲା ମାରି ବୋଲି ଆଉଛି ଚିହ୍ନିଛୁ ମତେ ତୁ ତୁ କାହିଁ ଆଇଛୁ କାହିଁ ଆଇଛୁ କାହିଁ ଆଇଛୁ କାହିଁ ଆଇଛୁ କହୁନୁ କାହିଁ ଆଇଛୁ କାହିଁ ଆଇଛୁ ଚଞ୍ଚଳ ଯାଇଛୁ ତୋ ଦାନ୍ତ ଭାଙ୍ଗିଦେବି ତୋ ଦାନ୍ତ ଭାଙ୍ଗିଦେବୁ ହଁ ଯା ଛାଡ଼ ଛାଡ଼ ଯା କୁଆଡ଼େ ଯିବି ହେଇଲୋ କୁଆଡ଼େ ଯିବି କୁଆଡ଼େ ଯିବି ତାକୁ ଟିକେ ଧରି ଗୋଟେ ଦୁଇ ପାହାଡ଼ ଖଣ୍ଡେ ଦେଇଦେଇ ଭାରି ସୁନ୍ଦର ଦେଖାଯାଉଛୁ ତ ନଣ୍ଡା ହେଇକିରି କେମିତି ଦେଖାଉ ଦେଖୁନ ତୁ ଭଲ ସୁନ୍ଦର ଦେଖାଯାଉଛୁ ଯା କେମିତି ଦେଖାଉ ଦେଖା ତୁ ଯା ତୋ ବୋପା ପାଖରେ ଧନ ସମ୍ପତ୍ତି ଅଛି ତୁ କରୁ ସେବାତି କରୁ ତୁ ସେମିତି ଭାଷା କୋଉଠି ଶିଖିଲୁ କି ତୁ କାହିଁ ସେମିତି ହଉଛୁ କାହିଁ ମୋ ପାଖକୁ ଆଇଛୁ ଟିକେ ଆଇଲାରେ ପିଲା ତ ଧଇଲା ତାକୁ ଦି ପାହାରେ ଦେଇ ଯାଉ ଆଜି କାନ୍ଦିକା ଟିକେ ସେ ଗେଡୁ କ'ଣ କରିବ ମୋର ହଁ ସେ ଗେଡୁ ମୋର କ'ଣ କରିବ ଗେଡୁ କ'ଣ କରିବ ଗେଡୁ ମୋ ଭାଇଟା କ'ଣ କରିବ ଗେଡୁକୁ ଘିଟି ଘାଟିକି ଓଟାରିକି ବାଡେଇବି ଜାଣିଛୁ ହଁ ଗେଡୁ ବୋପା ବାଡେଇବ ଗେଡୁକୁ ଓଟାରିକି ବାଡେଇବି ମୁଁ ବାଡେଇବ ଠିକ ତୋର ସାହସ କମ ଗେଡୁ ରେ ଗେଡୁ କ'ଣ ଅଛି ଆଉ କୁଆଡେ ଗଲା ଗେଡୁ ଦାଣ୍ଡକୁ ଯାଇଛି ଡାକୁନୁ ଜୋରେ ସେ ଶୁଣିବ ଗେଣ୍ଡୁ ହେ ଗେଡୁ ଟିକେ ଡାକ ମାରିବୁ ଇଆଡ଼େ ଏଠିକି କାହିଁ ମୋ ଘରକୁ ସେ ଆଇଛି ତୁ ଆଇଛୁ ତୋ ଦୁଃଖରେ ତୁ ଯାହା କରିକି ଯିବୁ ତୁ କାହିଁ ମୋ ସାଙ୍ଗରେ ଝଡ଼େଇ ହେଉଛୁ ତତେ ମୁଁ ନବାକୁ ଆଇଚିଲୋ ଯା ସବାରି ବେହେରା ଆଣିବୁ ସବାରି ବେହେରା ଦାଣ୍ଡରେ ଠିଆ ହେଇଛି ତୁ ଆସୁନୁ ସବାରି ବେହେରା ଦାଣ୍ଡରେ ମୋ ଦୁଆରକୁ ଆଣେ ଦୁଆରକୁ ଆଣେ ତାକୁ 1000 ମୁଣ୍ଡିଆ ମାରୁ ମୁଁ ବେକରେ ପକାଉ ଯିବ କ'ଣ ତୋ ବେକରେ ପକେଇବ ହାର ହାର ହଁ ହାର ବେକରେ ପଡ଼ିବ ହଁ
ଆଣିବି ପକେଇଦେବି ତ ସାଙ୍ଗେ ସାଙ୍ଗେ ଆଣିକି ଆସିବି। ଯା ଶ୍ୱଶୁର 2 ଭରିର ହାର କରିଛି। ଯା ଆଣିବୁ ଯା ହଁ ଯା ସତରେ ସତରେ କହୁଛୁ ପରା ତୁ ଏମିତି କାହିଁ ହଉଛୁ? ତୁ କାହିଁ ଯାଇଛୁ ଏଠି କାହିଁ ଏଠିକି ଆଇଛୁ ହଁ କାହିଁକି କାହିଁକି ଯାଇଛୁ ପଢ଼ଉଛୁ କାହିଁ ଛାଡ଼ିବୁ ଠିଆ ହଉନୁ ବାଡ଼ାଇ କଣ କରିବୁ ତୁ? ବାଡ଼ଉ ବାଡ଼େଇ ବାଡ଼ଉନୁ ବାଡ଼ା ବାଡ଼ଉନୁ ବାଡ଼େଇ ଆସୁନୁ ପାଖକୁ ଆସୁନୁ ବାଡ଼ଉନୁ ବାଡ଼ି ପାଖକୁ ସିନା ଆଇଲେ ସିନା ବାଡ଼ଉନୁ ଆଇଲେ ବାଡ଼ା ବାଡ଼ା। ହଁ ତୁ ଏ ଛୁଆ ସବୁ ଆଇଲେ ରେ ଆଇଲେ ବେ ତୁ ମତେ ଭାଷା କାହିଁ ଶୋଧିଲୁ? ହଁ ଭାଷା ଦେଖିବୁ ସେ ଟୋକି କ'ଣ ହେଉଛି ଆଇଲେ ବସରେ ବାଡ଼େଇ କ'ଣ ହେଉଛି କେତେ ନେବାକୁ ଆଇଛି ମତେ ନେବାକୁ ଆସି ପଠେଇବ କିଏ ପଠେଇବ? ଝଡ଼େଇ ହେଉଛି କାଲି ତୁ ଭାଷା କାହିଁ ଶୋଧିଲୁ ମତେ? ହଁ ମତେ ଶୋଧିଲୁ କାହିଁକି? କାହିଁ ସଦିଲୁ କାହିଁ ଏଠିକି ଆଇଛୁ ତୁ ଶୋଧିଲୁ ଆଉଥରେ ଦେଖିଆ ହଁ ଆଉଥରେ ଶୋଧିଲୁ ଦେଖିଆ। ତୁ ଗୋସେଇ ଖାଇ ରାଣ୍ଡ ଛୁଆ ଗୋସେଇ ବାଇ ଖାଇଛୁଆ ଗଜି ତୋ ମା ଖାଇଛୁଆ ତୋ ବୋପା ଖାଇଛୁଆ କାହିଁ ଏଠିକି ଆଇଛୁ ଆଇଛି ତତେ ମୁଁ ମରିବି ରୋ। ଛାଡ଼େ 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 ବାଡ଼େ ହଁ ଟିକେ ଆଇଲୁ ଭାଇ ଟିକେ ଆଇଲେ ତାକୁ ଧଇଲ 2 ପାହାରେ ଯାଇ ଯାଉ ଆରି ସେ ଆବେ ଖାଲି ଶୋଧ ମତେ ଆଉଥରେ ଦେଖିବୁ ତ ନାକେରେ ମୁଁ ଏଇ ବାଡ଼ି ପୁରେଇ ନେବି ଏଇପଟେ। ଦେଖିବୁ ହଁ ଦେଖିବୁ ହଁ ଦେଖିଛି ଦେଖିବୁ। ତତେ ଦେଖି ଯାଇକି ଆଇଲାଣି ଛୁଆ ଦିନ ସବୁ ଆଜି କ'ଣ ଦେଖିଲି ତୁ ବା 12 ଆଡ଼େ ବାହା ହଉଁତଲୁ। କୋଉଠି ମୁଁ 13 ଆଡ଼େ ବାହା ହଉଛି ଦେଖିଛୁ ଦେଖିନି ହଁ ମୁଁ 12 ଆଡ଼େ ବାହା ହେଲି ମୋର ବଡ଼ ଥିଲା ମୁଁ ବଡ଼ ହେଲି ତୋ ନାଁ ବା 4 ଆଡ଼େ ବାହାରିଛି। ହଁ ବାହାରୁଛୁ ଚାରିଆଡ଼େ ବାହାରିଲା ତୋ ବେପାର କିଆ ଗଲା ମୋ ନାଁ ପଇଲା ତୋ ନାଁ ମୋ ପାଇଲା ଶ୍ୱଶୁର ନାଁ ପଇଲା। ମୋ ଶ୍ୱଶୁର ତତେ ବାହା ହବ ନା ନାଇଁ କହିଲୁ? ମୋ ଶ୍ୱଶୁର ତତେ ଜୁତି ହବ ନା ଜୁତି ହବ ଡାକୁଥିବ ତତେ ସାଉଁଳୁଥିବ କଣ କଣ କହୁଛ? ରାଣ୍ଡର ଛୁଆ କଣ କହିଲ? 12 ଆଡ଼େ କାହିଁ ପାଉଥିଲୁ 12 ଆଡ଼େ ହଁ 12 ଆଡ଼େ ପଇଥିଲି ବାହା ବିଲି ତୋର କଣ ଅଛି? ଆଉ ବାହା ହଉନୁ ଆଉ ବାହା ହେଇଥାନ୍ତି ଯେ ବାହା ହେଲିନି ବା। ତୁ କାହିଁ ଆଉ କାହିଁ ବାହା ହେଲୁ ତୁ ବା ମୋ ଶ୍ୱଶୁରକୁ ବାହା ହବୁ। ମୁଁ ତ ଶ୍ୱଶୁର ମୁହଁରେ ମୁତିବାକୁ ଯିବି ନା ଦେଖିବୁ ମୁତିବୁ କି ନାହିଁ ଦେଖିବୁ। ହଁ ଦେଖେ ଦେଖେ ତ। ଦେଖ କାନରେ ଗଣ୍ଠି ପଡ଼ିଲା ହୁଁ ଶ୍ୱଶୁର ମୁହଁରେ ମୁତିବାକୁ ଯିବି ତାହେଲେ ମୁଁ ଦାସିଆ ଠୁ ଜନ୍ମ ହନୁ କାହାଠୁ ଜନ୍ମ? କାଶିଆ ହଁ କାଶିଆଠୁ? କାଶିଆ ଠୁ ଜନ୍ମ ଏଇ ତ କରିଦେଲୁ ଏଇ ତ କରିଦେବୁ ମୁଁ ଜାଣିବି ଯେ ତୁ କଣ୍ଡରାହାର ଛୁଆ ନେଉଥିବୁ ଯା ବ୍ରାହ୍ମଣ ଘର ଛୁଆ ତୁ ବା ତୁ ଏମିତିଆ କେମିତି ଏଟା? ହଁ ଆଉ କେମିତି ଆଟା ହେଇଥାନ୍ତି ସାପା ହେଇଥାନ୍ତି ଆରେ ଏଇଟା କ'ଣ ମଣିଷ ନା କ'ଣ ବା କାହିଁ ସେମିତି ଯାଉଛୁ କିଲୋ ତୁ ଏଠି କାହିଁ ସେମିତି ଯାଉଛୁ କାହିଁ ସେମିତି ଯାଉଛୁ ଏ ତାକୁ ଧଅ ଟିକେ ବେ କାନକୁ କାହିଁ ଛିଣ୍ଡେଇ ପକଉଛୁ ବେ ତୀର୍ଥ ଆସୁ ତୀର୍ଥଟେ ପାହାର ଦିଟା ହବ ତାକୁ କନ୍ଦୁଣିକି ମୋ ଦୁଆରକୁ ଆଣିବୁ ତୁ ମୋ ଦୁଆରକୁ ଆସିବୁନି ତାକୁ ମନା କରିଦେବି ସେ ଦୁଆରକୁ ଆସିବୁନି। ତୁ ମତେ ଶୋଧିଲୁ କାହିଁକି? ଆଉ ଥରେ ଶୋଧିଲୁ ଦେଖିଆ। କାହିଁ ଶୋଧିଲେ ମୋର ଛଡ଼ି ପକେଇବୁ ହଁ କ'ଣ କରିବୁ ମୋର ଶୋଧିଲି କ'ଣ ରାଣ୍ଡର ଛୁଆଟା ତୁ କଣ୍ଡରାହାର ଛୁଆଟା ତୁ କ'ଣ ମୋ ତୋ ସାହାରକୁ ଆଇଛୁ ବା କ'ଣ ଶୋଧିଲି ସେଠି କ'ଣ କରିବୁ ତୁ କାହିଁକି ଆଇଛୁ ଏଠି କାହିଁକି ତୋତେ କିଏ ଏଠିକି ଆଣିଛି ତୋର ମୋର ଚୁଟି ଲାଗି ମାଇଲୁ ଛାଡ଼ୁନ ବାଡ଼େଇକି ଯାଇ ଛାଡ଼େ ମାଇଲୁ ମାଇଲୁ ଛାଡ଼େ ରାଣ୍ଡର ଛାଡ଼େ ରାଣ୍ଡର ଛାଡ଼େ